समस्त पिलामानंकु हरिओम आस आरंभ करिबा आजिर बाल संस्कार केन्द्र। सर्वप्रथमे पिलामाने सम्मानित बापूजीक सी चित्रंक आगरे प्रणाम करंतु। जेतेबेले सेमाने प्रणाम करिवे सेतेबेले सेमाने अनुभव करिवे जे पूज्य बापूजी आम मध्यरे अछंती एवं व्यासपीठरे विराजमान करिछंती। प्रथमे आमे आमर पंजा द्वारा डेईबा। एही डेईबा द्वारा आमर उभय स्वर सूर्य एवं चंद्र समान भावरे गति करिबा आरंभ करिवे, जहां मध्यम नाड़ी सुषुम्ना द्वारा खोलिबारे सहाय्य करे एवं डेईबा द्वारा अलस्वामी एवं निद मध्य दूर हुए। तेणु पिलामाने चलो ठिया हेबा एवं डेईबा आरंभ करिबा। ବର୍ତ୍ତମାନ ସମସ୍ତ ପିଲାମାନେ ବସିଯାଆନ୍ତୁ। ଉଭୟ ହାତ ଜ୍ଞାନ ସ୍ଥିତିରେ ରହିବା ଉଚିତ। ଧୀରେ ଧୀରେ ଶାନ୍ତ ହୋଇ ଓମକାରର ଜପ କରନ୍ତୁ। ଓମ୍ ଆଧ୍ୟାତ୍ମିକ ଶକ୍ତି ପ୍ରଦାନ କରେ। ଓମ୍ ଜପ କରି ଜୀବନ ଶକ୍ତି ଉପରକୁ ଯାଏ। ଏହାକୁ 7 ଥର ଜପ କରି ଶରୀରର ରୋଗ ଜୀବାଣୁ ଦୂର ହେବାକୁ ଲାଗେ ଏବଂ ମନରୁ ନିରାଶା ମଧ୍ୟ ଦୂର ହୋଇଯାଏ। ଏହି କାରଣରୁ ମୁନିଋଷିମାନେ ସମସ୍ତ ମନ୍ତ୍ରର ପୂର୍ବରୁ ଓମ୍ ଯୋଡ଼ିଛନ୍ତି। ଶାସ୍ତ୍ରରେ ମଧ୍ୟ ଓମ୍ର ମହାନତା ଗାନ କରାଯାଇଛି। ତେବେ ଆସନ୍ତୁ ଓମକାରର ଗୁଞ୍ଜନ ଆରମ୍ଭ କରିବା। ହରି ବର୍ତ୍ତମାନ ପିଲାମାନେ ଭୂମଧ୍ୟରେ ତିଲକ କିମ୍ବା ହାତର ତୃତୀୟ ଆଙ୍ଗୁଠିରେ ଭୂମଧ୍ୟକୁ ଘଷିବା ବେଳେ ଓମ୍ ଗମ୍ ଗଣପତୟେ ନମଃ, ତାପରେ ହାତ ଯୋଡ଼ିକି ଓମ୍ ଶ୍ରୀ ସରସ୍ୱତୟେ ନମଃ, ତାପରେ ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ସଦ୍ଗୁରୁ ଯିଏ ବ୍ରହ୍ମସ୍ୱରୂପ ଅଚ୍ୟୁତ ଅବିନାଶୀ ଅଟନ୍ତି, ସମସ୍ତ ବୁଦ୍ଧିର ସାକ୍ଷୀ, ସତ୍ଵ ରଜ ଏବଂ ତମ ଗୁଣର ରହିତ ଅଟନ୍ତି, ଏହିପରି ଶ୍ରୀ ସଦ୍ଗୁରୁଦେବଙ୍କୁ ଆମେ ପ୍ରାର୍ଥନା କରିବା। ତ୍ୱମେବ ତ୍ୱମେବ ତ୍ୱମେବ।
सर्वं मम देव देव त्वमेव सर्वं मम देव देव हरि चलो पिला माने एबे करिबा टंक विद्यार प्रयोग गभीर निश्वास नियो बेकको आगको आउ पछको कर एवं मन भितरे कंठरे ओम र उच्चारण कर एबे द्वितीय थर करिबा पुणी गभीर निश्वास नियो बेकको आगको आ पछको कर एवं कंठरे ओम र उच्चारण कर वर्तमान आमे त्राटक करिबा त्राटक एकाग्रता बढ़ाइबा पाई त्राटक बहुत साहाय्य करे त्राटकर अर्थ हेउची दृष्टि को न घुंचाई गोटे स्थान रे रखिबा पिलामानंकर स्मृति शक्ति बढ़ाइबारे त्राटक बहुत उपयोगी अटे आमे समस्ते गुरुदेवंकु प्रेमपूर्वक देखिबा काहेकि ना दुनिया रे सब संपर्क टूटी जीव किंतु गुरु शिष्यंक संपर्क केबे भी टूटिबनि। रहूंगी ओ मेरे गुरु।
ସମସ୍ତେ ଆଖି ବନ୍ଦ କରନ୍ତୁ ଏବଂ ଆଜ୍ଞା ଚକ୍ରରେ ସଦ୍ଗୁରୁଙ୍କୁ ଦେଖନ୍ତୁ ଏବଂ ମନରେ ଗୁରୁ ତତ୍ତ୍ୱରେ ଶାନ୍ତ ହୋଇଯାଆନ୍ତୁ। साखी संग्रह। गुरु बिन ज्ञान न उपजे, गुरु बिन मिटे न भेद, गुरु बिन संशय न मिटे, जय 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 गुरुदेव। सुंदर सद्गुरु है मेरे, सुंदर सिख शिक्षा दिन, सुंदर बचन सुनाय के, सबके सुंदर किन। असंतु सुनिबा कहानी मौनर महिमा। थरे विनोबा भावे बहुत असुस्थ हो पड़ी थिले एवं तांकर ओजन 45 किलोग्राम रु कम हो जाइथिला। गांधीजी तांकु कहिले, ବର୍ତ୍ତମାନ ଆପଣ କିଛି ଦିନ ପାଇଁ ଏକାନ୍ତରେ ମୌନ ରୁହନ୍ତୁ। ଗାନ୍ଧୀଜୀଙ୍କ ନିର୍ଦ୍ଦେଶ ଅନୁସାରେ ବିନୋବା ଭାବେ ମୌନ ରହିଲେ ଏବଂ 10 ମାସ ମଧ୍ୟରେ ତାଙ୍କର ଓଜନ 35 ରତଲ ପ୍ରାୟ 14 କିଲୋଗ୍ରାମ ବୃଦ୍ଧି ହେଲା। ତ ମୌନ ଦ୍ୱାରା ସ୍ୱାସ୍ଥ୍ୟ ଲାଭ ତ ହୁଏ, ଏହା ବ୍ୟତୀତ ଏମିତି ଆହୁରି ଅନେକ ସାମର୍ଥ୍ୟ ଲୁଚି ରହିଛି। ମୌନ ସମୟରେ ବୁଦ୍ଧି ଅଜାଣତରେ ଈଶ୍ୱରଙ୍କଠାରେ ବିଶ୍ରାନ୍ତି ପାଇଥାଏ। ଗାନ୍ଧୀଜୀ ମୌନର ମହିମା ଭଲ ଭାବରେ ଜାଣିଥିଲେ ଏବଂ ଏହାର ଫାଇଦା ମଧ୍ୟ ଉଠାଉଥିଲେ। ଗାନ୍ଧୀଜୀ ନିୟମିତ ପ୍ରାର୍ଥନା କରୁଥିଲେ ଏବଂ ସପ୍ତାହରେ ଗୋଟିଏ ଦିନ ମୌନ ରଖୁଥିଲେ। ମୌନ ରଖିଥିବା ଦିନରେ ଗାନ୍ଧୀଜୀ ଅଧିକ କାର୍ଯ୍ୟ କରିବାକୁ ସକ୍ଷମ ହେଉଥିଲେ ଏବଂ ଉଚ୍ଚ ନିଷ୍ପତ୍ତି ନେବାରେ ସଫଳ ହେଉଥିଲେ। ଗାନ୍ଧୀଜୀଙ୍କ ସତ୍ୟନିଷ୍ଠା। ଗାନ୍ଧୀଜୀ ଗରିବ ଲୋକଙ୍କ ଦୁଃଖ ଦୂର କରିବାକୁ ସଂକଳ୍ପବଦ୍ଧ ଥିଲେ ଏବଂ ବ୍ରିଟିଶମାନଙ୍କ ଦ୍ୱାରା ଗରିବଙ୍କ ଶୋଷଣର ସମସ୍ତ ତଥ୍ୟ ପାଇବା ପାଇଁ ବ୍ରିଟିଶମାନେ କେତେ ରୋଜଗାର କରନ୍ତି ଏବଂ ଗରିବକୁ କେତେ ଟଙ୍କା ଦିଅନ୍ତି ସେସବୁର ବିବରଣୀର ଫାଇଲ ବ୍ରିଟିଶମାନଙ୍କୁ ମାଗିଥିଲେ, କିନ୍ତୁ ବ୍ରିଟିଶମାନେ ଫାଇଲ ଦେବାକୁ ମନା କରିଦେଇଥିଲେ। ଗାନ୍ଧୀଜୀ କହିଲେ, ଆମେ ସତ୍ୟାଗ୍ରହ କରିବୁ, ଅନଶନ କରିବୁ। ଗାନ୍ଧୀଜୀଙ୍କ ସତ୍ୟାଗ୍ରହୀମାନଙ୍କ ମଧ୍ୟରେ ଜଣେ ଇଂରେଜ କାର୍ଯ୍ୟାଳୟରେ ଉଚ୍ଚ ପଦବୀରେ କାର୍ଯ୍ୟରତ ଥିଲେ। ରାତିରେ ସେ ଗୁପ୍ତ ଭାବରେ ସେହି ଫାଇଲକୁ ଚୋରି କରି ଆଣିଥିଲେ ଏବଂ ଗାନ୍ଧୀଜୀଙ୍କୁ ଦେଇ କହିଲେ, ବ୍ରିଟିଶମାନେ ନିଜର କୁଚକ୍ରାନ୍ତର ଏହି ଫାଇଲ ଦେବାକୁ ଚାହୁଁନାହାନ୍ତି, ତେଣୁ ଏହି ଫାଇଲ ମୁଁ ଚୋରି କରି ଆଣିଛି। ଆପଣ ସମସ୍ତ ତଥ୍ୟ ଦେଖି ଏହାର ପ୍ରତିଲିପି ପ୍ରସ୍ତୁତ କରନ୍ତୁ। ଗାନ୍ଧୀଜୀ କହିଲେ, ଯେଉଁ ସତ୍ୟ ସମଗ୍ର ସୃଷ୍ଟିର ପାଳନ ପୋଷଣକର୍ତ୍ତା, ସମସ୍ତଙ୍କର ହୈତେଷୀ ଅଟନ୍ତି, ତାଙ୍କର ପକ୍ଷ ଛାଡ଼ି ମୁଁ ଅସତ୍ୟର ପକ୍ଷ ନେବି। ତୁମେ ଫାଇଲ ଏଭଳି ଆଣି ଭୁଲ କରିଛ, ମୁଁ ଏହି ଫାଇଲ ବ୍ରିଟିଶମାନଙ୍କ ହାତରୁ ହିଁ ନେବି। ସଦାଚାରର ପରିଭାଷା କେବଳ ସତ କହିବା ନୁହେଁ, ବରଂ ସତ୍ୟର ଆଚରଣ କରିବା ମଧ୍ୟ। ଗାନ୍ଧୀଜୀ ସତ୍ୟକୁ ସମର୍ଥନ କଲେ, ସୁଖକୁ ନୁହେଁ। ଯଦିଓ କେତେ ଅସୁବିଧା ସହିବାକୁ ପଡ଼ିଲେ ସହିବୁ, ବ୍ରିଟିଶମାନଙ୍କ କେତେ କୋପ ସହିବାକୁ ପଡ଼ିଲେ ସହିବୁ, କିନ୍ତୁ ଆମେ ସତ୍ୟକୁ ଛାଡ଼ିବୁ ନାହିଁ। ଏହା ଥିଲା ଗାନ୍ଧୀଜୀଙ୍କ ମତ। କିଛି ସମୟ ପରେ ବାତାବରଣ ଏଭଳି ଅନୁକୂଳ ହେଲା ଯେ ଇଂରେଜମାନେ ସ୍ୱୟଂ ସେହି ଫାଇଲଟିକୁ ତାଙ୍କ ହାତକୁ ଦେଲେ। ଏବେ ପ୍ରଶ୍ନୋତ୍ତରୀ। ବିନୋବା ଭାବେ ବହୁତ ଅସୁସ୍ଥ ଥିଲାବେଳେ ଗାନ୍ଧୀଜୀ ତାଙ୍କୁ କ'ଣ କରିବା ପାଇଁ କହିଥିଲେ? ମୌନ ଦ୍ୱାରା କ'ଣ କ'ଣ ଲାଭ ହୁଏ? ପିଲାମାନେ, ତୁମେ ତୁମ ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦେବ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏହିପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଉନ୍ନତିର ଉଡ଼ାଣ। ପିଲାମାନଙ୍କର ଜ୍ଞାନ ବୃଦ୍ଧି ନହେଲେ ସେମାନେ ଠିଆ ହୋଇ ପାଣି ପିଇବେ, ଠିଆ ହୋଇ ଭୋଜନ କରିବେ, ଏହାଦ୍ୱାରା ଆହୁରି ଅଧିକ ବୁଦ୍ଧିନାଶ ହୁଏ। ଯେଉଁ ବାଳିକାମାନେ ବାଳକମାନଙ୍କ ସହିତ ଓ ବାଳକମାନେ ବାଳିକାମାନଙ୍କ ସହିତ ବନ୍ଧୁତା କରନ୍ତି, ସେମାନଙ୍କର ବୁଦ୍ଧିଶକ୍ତି, ପ୍ରାଣଶକ୍ତି କୁଣ୍ଠିତ ହୋଇଯାଏ ତଥା ସ୍ୱାସ୍ଥ୍ୟ ଓ ବୁଦ୍ଧିର ହାନି ହୁଏ। ଜ୍ଞାନଶକ୍ତି ବିକଶିତ କରିବାକୁ ହେଲେ ବୁଦ୍ଧିର ଦୂରାଗ୍ରହକୁ ତ୍ୟାଗ କର।
ବୁଦ୍ଧିରେ ସମତା, ଶାସ୍ତ୍ରଯୁକ୍ତ ବିବେକ ହେଉ ଏବଂ ଦୂରାଗ୍ରହ ନ ରହୁ, ଭଗବାନଙ୍କ ପ୍ରତି ପ୍ରୀତି ବୁଦ୍ଧି ହେଉ। ରାତିରେ ଶୟନ କରିବା ସମୟରେ ବୁଦ୍ଧି ବୁଦ୍ଧିଦାତାଙ୍କ ଠାରେ ବିଶ୍ରାନ୍ତି ପ୍ରାପ୍ତ କରୁ ଓ ମୁଁ ପରମାତ୍ମାଙ୍କ ଠାରେ ବିଶ୍ରାମ କରୁଛି। ଓମ୍ ଓମ୍ ପ୍ରଭୁଜୀ ଓମ୍। ଉଭୟ ସଚେତନ ଓ ଅଚେତନ ମନରେ ଏହି ଓମ୍କାରର ସ୍ମରଣ କରି କରି ଶୋଇଗଲେ ବୁଦ୍ଧିଶକ୍ତି ତ ନିଶ୍ଚୟ ବୃଦ୍ଧି ହେବ, ତା ସହିତ ଅନୁମାନ ଶକ୍ତି, କ୍ଷମା ଶକ୍ତି ମଧ୍ୟ ବୃଦ୍ଧି ହେବ। ଗତିବିଧି। ତୁମ ମନରେ ବିଚାର କର, ସେବାରୁ ମିଳିଥିବା ମେବା। ଥରେ ଗୁରୁଜୀ ତାଙ୍କର ଜଣେ ଶିଷ୍ୟଙ୍କ ପରୀକ୍ଷା ନେବାକୁ ଚାହିଁଲେ। ସେ ସେବା କରୁନଥିଲେ, କିନ୍ତୁ ଗୁରୁଜୀଙ୍କ ସୁଖ ପାଇବାକୁ ଚାହୁଁଥିଲେ। ଗୁରୁଜୀ ଶିଷ୍ୟକୁ କହିଲେ, ଟଙ୍କା ନିଅ ଏବଂ କ୍ଷୀର ଆଣ। ଶିଷ୍ୟ କ୍ଷୀର ଆଣିଥିଲେ। ଗୁରୁଜୀ କହିଲେ ଯେ ଏହା ଏହି ପାତ୍ରରେ ରଖ, କିନ୍ତୁ ଏହି ପାତ୍ରଟି ବହୁତ ମଇଳା ଥିଲା। ତେବେ ଶିଷ୍ୟ କିପରି ତାଙ୍କ ପରୀକ୍ଷାରେ ପାସ୍ କରିବେ? ଆପଣ ତାଙ୍କୁ କିଛି ସାହାଯ୍ୟ କରିପାରିବେ କି? ଏହି ପ୍ରସଙ୍ଗର ଆଧ୍ୟାତ୍ମିକ ଅର୍ଥ ବ୍ୟାଖ୍ୟା କର ତ। ଉତ୍ତର ହେଲା, ଶିଷ୍ୟକୁ ବାସନ ଧୋଇବାକୁ ପଡ଼ିବ, ସେତେବେଳେ ସେ ସେହି ପାତ୍ରରେ କ୍ଷୀର ଢାଳିବାକୁ ସମର୍ଥ ହେବ, ନଚେତ୍ କ୍ଷୀର ନଷ୍ଟ ହୋଇଯିବ। ସେହିଭଳି ଗୁରୁ ଆମକୁ ମନ୍ତ୍ର ଦିଅନ୍ତି, ତେବେ ଆମେ ଆମ ମନର ମଇଳାକୁ ଗୁରୁ ମନ୍ତ୍ରର ଜପ ଏବଂ ସେବା ଦ୍ୱାରା ଶୁଦ୍ଧ କରିବାକୁ ପଡ଼ିବ। ସେତେବେଳେ ଯାଇ ଆମେ ଗୁରୁଜୀଙ୍କ ସୁଖ ଏବଂ ଆଧ୍ୟାତ୍ମିକ ପ୍ରଗତି ପାଇପାରିବା। ଗୁରୁଦେବ ସର୍ବଦା ଆମର ପ୍ରଗତି ଦେଖିବାକୁ ଚାହାନ୍ତି। ଏବେ ଆସ ଜ୍ଞାନର ମଜା କଥା ଶୁଣିବା। ରୋହନ କହିଲା, ମୁଁ ଅନେକ ଥର ଗୋଟିଏ ଜିନିଷ ଲକ୍ଷ୍ୟ କରିଛି। ସୋହମ ପଚାରିଲା, କେଉଁ ଜିନିଷ ରୋହନ? ରୋହନ କହିଲା, ଜାଣିଛୁ, ଯେତେବେଳେ ବି ଗେଟ୍ ବନ୍ଦ ହୁଏ ନା, ସେତେବେଳେ ଟ୍ରେନ୍ ନିଶ୍ଚିତ ଯାଏ। ତ ଏଥିରୁ କ'ଣ ଶିଖୁଛେ? ବୃଥା ଆଲୋଚନା କିମ୍ବା କଥାବାର୍ତ୍ତା କରି ସମୟ ନଷ୍ଟ କର ନାହିଁ। ସବୁକିଛି ଦେଇ ମଧ୍ୟ ବିତିଯାଇଥିବା ସମୟ ଫେରିପାରିବ ନାହିଁ। ସମୟ ଅତ୍ୟନ୍ତ ମୂଲ୍ୟବାନ। ଆସନ୍ତୁ ଶୁଣିବା କାହାଣୀ ଗୁରୁଙ୍କ ମହିମା। ଦେବର୍ଷି ନାରଦ ବୈକୁଣ୍ଠରେ ପ୍ରବେଶ କଲେ। ଭଗବାନ ବିଷ୍ଣୁ ଏବଂ ଲକ୍ଷ୍ମୀ ତାଙ୍କର ଆଦର କରିବାକୁ ଲାଗିଲେ। ଆଦିନାରାୟଣ ନାରଦଙ୍କ ହାତ ଧରି ତାଙ୍କୁ ବିଶ୍ରାମ ନେବାକୁ କହିଲେ। ଗୋଟିଏ ପାର୍ଶ୍ୱରେ ଭଗବାନ ବିଷ୍ଣୁ ନାରଦଙ୍କ ସେବା କଲେ ଏବଂ ଅନ୍ୟ ପାର୍ଶ୍ୱରେ ମା ଲକ୍ଷ୍ମୀ ନାରଦଙ୍କୁ ପଙ୍ଖା କରୁଥିଲେ। ନାରଦ କହିଲେ, ପ୍ରଭୁ ଏବେ ଛାଡ଼ନ୍ତୁ, ଏହି ଲୀଳା କେଉଁ କାରଣରୁ, ଏହାର ରହସ୍ୟ କ'ଣ, ମୋତେ ଟିକେ ବୁଝେଇବାକୁ କଷ୍ଟ କରନ୍ତୁ। ପ୍ରଭୁ, ଆପଣ ମୋର ସେବା କରୁଛନ୍ତି ଓ ମାତା ପଙ୍ଖା ଚଳାଉଛନ୍ତି। ଭଗବାନ କହିଲେ, ନାରଦ ତୁମେ ଗୁରୁଲୋକରୁ ଆସିଛ, ଯମପୁରୀରେ ପାପ ଭୋଗ କରାଯାଏ, ବୈକୁଣ୍ଠରେ ପୁଣ୍ୟ ଭୋଗ କରାଯାଏ, କିନ୍ତୁ ମୃତ୍ୟୁ ଲୋକରେ ସଦ୍ଗୁରୁ ପ୍ରାପ୍ତ ହୁଅନ୍ତି ଏବଂ ଜୀବ ସବୁଦିନ ପାଇଁ ମୁକ୍ତ ହୋଇଯାଏ। ଜଣାପଡ଼ୁଛି ତୁମେ କୌଣସି ଗୁରୁଙ୍କ ଶରଣ ଗ୍ରହଣ କରିକି ଆସିଛ। ନାରଦ ତାଙ୍କର ଭୁଲକୁ ବୁଝେଇବା ପାଇଁ ଭଗବାନ ଏହିସବୁ ପ୍ରୟାସ କରୁଥିଲେ। ନାରଦ କହିଲେ, ପ୍ରଭୁ ମୁଁ ଭକ୍ତ ଅଟେ, କିନ୍ତୁ ନିଗୁରା ଅଟେ। ଗୁରୁ କ'ଣ ଦିଅନ୍ତି, ଗୁରୁଙ୍କ ମହାତ୍ମ୍ୟ କ'ଣ, ଏହା ମୋତେ କୃପା କରି କୁହନ୍ତୁ ଭଗବାନ। ଗୁରୁ କ'ଣ ଦିଅନ୍ତି, ଗୁରୁଙ୍କ ମହାତ୍ମ୍ୟ କ'ଣ ଜାଣିବାକୁ ହେଲେ ଗୁରୁଙ୍କ ପାଖକୁ ହିଁ ଯାଅ। ଏହା ତ ବୈକୁଣ୍ଠ ଅଟେ, ସାବଧାନ। ଯେପରି ପୋଲିସ ଅପରାଧୀମାନଙ୍କୁ ଧରିଥାଏ, ନ୍ୟାୟାଧୀଶ ସେମାନଙ୍କୁ ଧରିପାରେ ନାହିଁ, ସେହିଭଳି ଗୁରୁମାନେ ଆମ ହୃଦୟରୁ ଅପରାଧୀମାନଙ୍କୁ, କାମ କ୍ରୋଧ ମୋହ ଆଦି ବିକାରମାନଙ୍କୁ ବାହାର କରି ନିର୍ବିକାର ଚୈତନ୍ୟ ସ୍ୱରୂପ ପରମାତ୍ମା ପ୍ରାପ୍ତିରେ ସହଯୋଗ ଦିଅନ୍ତି। ଏବଂ ଯେପର୍ଯ୍ୟନ୍ତ ଶିଷ୍ୟ ଗୁରୁପଦ ପ୍ରାପ୍ତ ନ କରିଛି, ସେ ପର୍ଯ୍ୟନ୍ତ ତା ଉପରେ ନଜର ରଖି ଜୀବକୁ ବ୍ରହ୍ମଯାତ୍ରା କରାଉଥାନ୍ତି। ନାରଦ, ଯାଅ, ତୁମେ କୌଣସି ଗୁରୁଙ୍କ ଶରଣ ନିଅ, ପରେ ଏଠାକୁ ଆସିବ। ଦେବର୍ଷି ନାରଦ ତାପରେ ଗୁରୁଙ୍କ ସନ୍ଧାନରେ ମୃତ୍ୟୁ ଲୋକକୁ ଆସିଲେ। ସ୍ଥିର କଲେ ଯେ ମୁଁ ପ୍ରାତଃ କାଳରେ ଯାହାକୁ ସର୍ବପ୍ରଥମେ ଭେଟିବି, ତାଙ୍କୁ ହିଁ ମୋର ଗୁରୁ ଭାବରେ ଗ୍ରହଣ କରିବି।
ତ ପ୍ରାତଃ କାଳରେ ନଦୀ କୂଳକୁ ଗଲେ ଦେଖିଲେ ଯେ ଜଣେ ବ୍ୟକ୍ତି ସ୍ନାନ କରିକି ଆସୁଛନ୍ତି ବୋଧେ। ହାତରେ ଏକ ଜ୍ୱଳନ୍ତ ଧୂପ ଅଛି। ନାରଦ ତାଙ୍କୁ ମନେ ମନେ ଗୁରୁ ରୂପରେ ଗ୍ରହଣ କରିନେଲେ। ତାଙ୍କ ନିକଟରେ ପହଞ୍ଚିବାରୁ ସେ ଜାଣିଲେ ଯେ ସେ ଜଣେ ମତ୍ସ୍ୟଜୀବୀ ଅଟେ। ଆଉ ମତ୍ସ୍ୟଜୀବୀ ହିଂସକ ମଧ୍ୟ ହୋଇଥାନ୍ତି, କିନ୍ତୁ ଆଦିନାରାୟଣ ସେହି ରୂପ ନେଇ ଆସିଥିଲେ। ନାରଦ ନିଜ ସଂକଳ୍ପ ପ୍ରକାଶ କରି କହିଲେ, ହେ କୈବର୍ତ୍ତ, ମୁଁ ତୁମକୁ ମୋର ଗୁରୁ ରୂପେ ଗ୍ରହଣ କରିଛି। କୈବର୍ତ୍ତ କହିଲା, ଗୁରୁ, ଗୁରୁଙ୍କର ଅର୍ଥ କ'ଣ? ଗୁରୁ କ'ଣ ମୋତେ ଜଣାନାହିଁ। ଗୁ ଅର୍ଥ ଅନ୍ଧକାର, ରୁ ଅର୍ଥ ପ୍ରକାଶ। ଯିଏ ଅଜ୍ଞାନ ରୂପୀ ଅନ୍ଧକାରକୁ ହଟାଇ ଜ୍ଞାନ ରୂପୀ ପ୍ରକାଶ ଭରି ଦିଅନ୍ତି ତାଙ୍କୁ ହିଁ ଗୁରୁ କୁହାଯାଏ। ତୁମେ ମୋର ଆନ୍ତରିକ ଜୀବନର ଗୁରୁ। ନାରଦ ପାଦ ଧରି ପକାଇଲେ। କୈବର୍ତ୍ତ କହିଲା, ଛାଡ଼ ମୋତେ, ଆପଣ ମୋତେ ନିଜ ଶିଷ୍ୟ ଭାବରେ ଗ୍ରହଣ କରନ୍ତୁ ଗୁରୁଦେବ। ଏକଥା ନାରଦ କହିଲେ। କୈବର୍ତ୍ତ ମୁକ୍ତି ପାଇବା ପାଇଁ ଚିନ୍ତା କରି କହିଲା, ଠିକ୍ ଅଛି, ସ୍ୱୀକାର କଲି, ଯାଅ। ନାରଦ ବୈକୁଣ୍ଠକୁ ଆସିଲି। ଭଗବାନ କହିଲେ, ନାରଦ ଏବେ ତମେ ନିଗୁରା ନୁହେଁ ତ? ନାରଦ କହିଲେ, ନା ଭଗବାନ, ମୁଁ ଗୁରୁ କରିକି ଆସିଛି। ତୁମ ଗୁରୁ କିପରି? ମୁଁ ଟିକେ ଧୋକା ଖାଇଗଲି, ସେହି ଅଭାଗା କୈବର୍ତ୍ତ ମିଳିଗଲା। ଏବେ କ'ଣ କରିବି? ଆପଣଙ୍କ ଆଜ୍ଞା ମାନିଲି, ତାଙ୍କୁ ଗୁରୁ କରିନେଲି। ଭଗବାନ ଅସନ୍ତୁଷ୍ଟ ହୋଇଗଲେ। ତୁମେ ଗୁରୁ ଶବ୍ଦକୁ ଅପମାନିତ କରିଛ। ନ୍ୟାୟାଧୀଶ ନ୍ୟାୟାଳୟରେ ଚୌକିରେ ବସି ତ ପାରିବେ, ନ୍ୟାୟାଳୟର ଉପଯୋଗ କରିପାରିବେ, କିନ୍ତୁ ନ୍ୟାୟାଳୟର ଅପମାନ କରିପାରିବେ ନାହିଁ। ସରକାର ମଧ୍ୟ ନ୍ୟାୟାଳୟର ଅପମାନ କରିପାରିବେ ନାହିଁ। ଭଗବାନ କହିଲେ, ତୁମେ ଗୁରୁପଦକୁ ଅପମାନିତ କରିଛ, ତେଣୁ ଯାଅ। 84 ଲକ୍ଷ ଜନ୍ମ ପର୍ଯ୍ୟନ୍ତ ତୁମକୁ ମାତୃଗର୍ଭରେ ନର୍କ ଭୋଗିବାକୁ ପଡ଼ିବ। ନାରଦ ତାପରେ କାନ୍ଦିବାକୁ ଲାଗିଲେ, ବିଚଳିତ ହୋଇଗଲେ। ଭଗବାନ କହିଲେ, ଏହାର ପ୍ରତିକାର ଏଠାରେ ନାହିଁ। ଏହା ତ ପୁଣ୍ୟଫଳ ଭୋଗ କରିବାର ସ୍ଥାନ, ନର୍କ ପାପଫଳ ଭୋଗିବାର ସ୍ଥାନ ଅଟେ। କର୍ମରୁ ମୁକ୍ତ ହେବାର ସ୍ଥାନ ତ ସେଠାରେ। ତୁମେ ମୃତ୍ୟୁ ଲୋକର ସେହି ଗୁରୁମାନଙ୍କ ନିକଟକୁ ଯାଅ। ନାରଦ ଆସିଲେ, ସେହି କୈବର୍ତ୍ତ୍ୟର ପାଦ ଧରିଲେ। ଗୁରୁଦେବ, ପ୍ରତିକାର କୁହନ୍ତୁ, 84 ଲକ୍ଷ ଚକ୍ରରୁ ମୁକ୍ତି ପାଇବାର ଉପାୟ କୁହନ୍ତୁ। ଗୁରୁଜୀ ସମ୍ପୂର୍ଣ୍ଣ କଥା ଶୁଣିଲେ ଏବଂ କିଛି ସଙ୍କେତ ଦେଲେ। ନାରଦ ପୁଣି ବୈକୁଣ୍ଠରେ ପହଞ୍ଚିଲେ। ଭଗବାନଙ୍କୁ କହିଲେ, ମୁଁ 84 ଲକ୍ଷ ଯୋନି ଭୋଗ ତ କରିନେବି, କିନ୍ତୁ ଦୟାକରି ଏହାର ଏକ ନକ୍ସା ତ କୁହନ୍ତୁ। କେବଳ ଦେଖେଇ ଦିଅନ୍ତୁ ନାଥ, 84 କିପରି ହୋଇଥାଏ। ଭଗବାନ ନକ୍ସା କରିଦେଲେ। ନାରଦ ସେହି ନକ୍ସାର ଚାରିପଟେ ବୁଲିବାକୁ ଲାଗିଲେ। ଆରେ, ଏ କ'ଣ କରୁଛ ନାରଦ? ଭଗବାନ, ସେ 84 ଆପଣଙ୍କ ଦ୍ୱାରା ନିର୍ମିତ ଏବଂ ଏ 84 ମଧ୍ୟ ଆପଣଙ୍କ ଦ୍ୱାରା ନିର୍ମିତ। ଏହାକୁ ପରିକ୍ରମା କରି ମୁଁ ମୋର 84 ଜନ୍ମକୁ ପୂରଣ କରୁଛି। ଭଗବାନ କହିଲେ, ମହାପୁରୁଷଙ୍କ ଯୁକ୍ତି ଚମତ୍କାର ଅଟେ। ଏହି ଯୁକ୍ତି ମଧ୍ୟ ତାଙ୍କଠୁ ମିଳିଛି ନା ନାରଦ? ମହାପୁରୁଷଙ୍କ ଯୁକ୍ତି ଗ୍ରହଣ କରି ଜୀବ ନିଜର ଅତୃପ୍ତ ହୃଦୟରେ ତୃପ୍ତି ପାଇଥାଏ, ଅଶାନ୍ତ ହୃଦୟରେ ପରମାତ୍ମା ଶାନ୍ତି ପାଏ, ଅଜ୍ଞାନ ଅନ୍ଧକାରରେ ଘେରା ହୃଦୟରେ ଆତ୍ମଜ୍ଞାନର ପ୍ରକାଶ ପାଏ। ଯେଉଁ ଯେଉଁ ମହାପୁରୁଷଙ୍କ ଜୀବନରେ ଗୁରୁମାନଙ୍କର ପ୍ରସାଦ ଅଛି, ସେମାନେ ଉଚ୍ଚ ଅନୁଭବ ପରମ ଶାନ୍ତିକୁ ପ୍ରାପ୍ତ କରିଛନ୍ତି। ଆମର କ'ଣ ବା ଶକ୍ତି ଅଛି ସେହି ମହାପୁରୁଷ ଗୁରୁମାନଙ୍କୁ ବର୍ଣ୍ଣନା କରିବା ପାଇଁ? ସେହି ତତ୍ତ୍ୱବେତା ପୁରୁଷ, ସେହି ଜ୍ଞାନବାନ ପୁରୁଷ ଯାହାର ଜୀବନରେ ଦୃଷ୍ଟି ପକାନ୍ତି, ଜ୍ଞାନୀ ସନ୍ଥ ଯାହାର ଜୀବନରେ ଟିକେ ମଧୁର ନଜର ପକାଇ ଦିଅନ୍ତି ନା, ତାର ଜୀବନ ମଧୁରତାରେ ଭରିଯାଏ। ଏବେ ପ୍ରଶ୍ନୋତ୍ତରୀ। ଭଗବାନ ବିଷ୍ଣୁ ଗୁରୁ କ'ଣ ଦିଅନ୍ତି, ଏହାର ଉତ୍ତର କ'ଣ ଦେଲେ? ନାରଦ ଗୁରୁ ଶବ୍ଦକୁ ଅପମାନିତ କରିବାରୁ ଭଗବାନ ବିଷ୍ଣୁ ତାଙ୍କୁ କି ଅଭିଶାପ ଦେଇଥିଲେ? ଏହି ଅଭିଶାପରୁ ରକ୍ଷା ପାଇବା ପାଇଁ ନାରଦଙ୍କୁ ଉପାୟ କିଏ କହିଲା ଓ କ'ଣ କହିଲା? ଏହି କାହାଣୀରୁ ତୁମକୁ କ'ଣ ଶିକ୍ଷା ମିଳିଲା? ଗୁରୁ ଗୀତା ଶ୍ଳୋକର ପଠନ କରିବା। ସୂଚନା: ଶିକ୍ଷକ ଏହି ଗୁରୁ ଗୀତା ଶ୍ଳୋକଗୁଡ଼ିକୁ
ପିଲାମାନଙ୍କୁ କଣ୍ଠସ୍ଥ କରାନ୍ତୁ ଏବଂ ଖାତାରେ ମଧ୍ୟ ଲେଖାନ୍ତୁ। ଗୁରୁ ସେବା ଗୟା ପ୍ରୋକ୍ତା ଦେହ ସାଧକ୍ଷୟ ବଟ ତତ୍ତଦମ୍ ବିଷ୍ଣୁ ପାଦ ସତ୍ ତତ୍ତଦତ ମନସ୍ତତମ୍। ଅର୍ଥ, ଗୁରୁଦେବଙ୍କ ସେବା ହିଁ ତୀର୍ଥରାଜ ଗୟା କ୍ଷେତ୍ର। ଗୁରୁଦେବଙ୍କ ଶରୀର ଅକ୍ଷୟ ବଟବୃକ୍ଷ। ଗୁରୁଦେବଙ୍କ ଶ୍ରୀଚରଣ ଭଗବାନ ବିଷ୍ଣୁଙ୍କ ଶ୍ରୀଚରଣ। ସେଠାରେ ଲୟ ହୋଇଥିବା ମନ ତଦାକାର ହୋଇଯାଏ। ଗୁରୁବକ୍ତ୍ରେ ସ୍ଥିତା ବିଦ୍ୟା ଗୁରୁଭକ୍ତ୍ୟା ଚ ଲଭ୍ୟତେ ତ୍ରୈଲକ୍ୟ ସ୍ଫୁଟ ବକ୍ତାରୁ ଦେବର୍ଷି ପିତୃମାନବା। ଅର୍ଥ, ବିଦ୍ୟା ଗୁରୁଦେବଙ୍କ ମୁଖରେ ବାସ କରନ୍ତି ଏବଂ ତାହା ଗୁରୁଙ୍କୁ ଭକ୍ତି କରିବା ଦ୍ୱାରା ପ୍ରାପ୍ତ ହୋଇଥାଏ। ଏହି ତତ୍ତ୍ୱ ତିନି ଲୋକରେ ଦେବ, ଋଷି, ପିତୃ ଏବଂ ମାନବମାନଙ୍କ ଦ୍ୱାରା ସ୍ପଷ୍ଟ ରୂପେ କୁହାଯାଇଛି। ଜ୍ଞାନବର୍ଦ୍ଧକ ପେହେଲି। ତିନୋଟି ଅକ୍ଷର ନାମ ମୋର, ପାଣି ଦେବା ଅଟେ କାମ ମୋର। ପ୍ରଥମ କାଟିଲେ ଦଲ କହିବ, ମଝି କଟାଗଲେ ବାଲ କହିବ। ପିଲାମାନେ, ତୁମେ ଏହାର ଉତ୍ତରକୁ ତଳେ ଥିବା କମେଣ୍ଟ ବକ୍ସରେ ଲେଖ। ଆଧୁନିକ ଖାଦ୍ୟ ପେୟ ଦ୍ୱାରା ବାଳକଙ୍କ ମୁହଁ କ୍ରମଶଃ ଛୋଟ ହୋଇଯାଉଛି। ଆସନ୍ତୁ ଏ ବିଷୟରେ ଏକ ସନ୍ଦର୍ଭ ଜାଣିବା। ଆଜି ସମାଜରେ ଆଧୁନିକ ଖାଦ୍ୟପେୟ ମାନେ ଫାଷ୍ଟଫୁଡ଼ର ଚାହିଦା ବଢ଼ି ବଢ଼ି ଚାଲିଛି। ବ୍ୟସ୍ତବହୁଳ ଜୀବନ ଅଥବା ଆଳସ୍ୟ କାରଣରୁ ଆଜି ଅନେକ ଘରେ ଫାଷ୍ଟଫୁଡ଼ର ଉପଯୋଗ କରାହେଉଛି। ପୂର୍ବରୁ ଅବଶ୍ୟ ଅନେକ ଶୋଧନକର୍ତ୍ତା ବିଭିନ୍ନ ପରୀକ୍ଷଣ ମାଧ୍ୟମରେ ଫାଷ୍ଟଫୁଡ଼ ତଥା ଥଣ୍ଡା ପେୟ, ଚକୋଲେଟ୍ ଆଦିକୁ ଅଖାଦ୍ୟ ରୂପେ ପରିଗଣିତ କରି ସ୍ୱାସ୍ଥ୍ୟ ପାଇଁ ବିପଦଜନକ ବୋଲି ପ୍ରମାଣ କରିଛନ୍ତି। ନୂଆଦିଲ୍ଲୀସ୍ଥିତ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନର ଶୋଧନକର୍ତ୍ତାଗଣ ପିଲାମାନଙ୍କ ସ୍ୱାସ୍ଥ୍ୟ ଉପରେ ଫାଷ୍ଟଫୁଡ଼ର ପ୍ରତିକୂଳ ପ୍ରଭାବ ଉପରେ ସର୍ବେକ୍ଷଣ କରି ସଂସ୍ଥାର ଦନ୍ତ ଚିକିତ୍ସା ବିଭାଗର ମୁଖ୍ୟ ଡାକ୍ତର ଡକ୍ଟର ହରିପ୍ରକାଶ କହିଛନ୍ତି, ବାଳକଙ୍କ ଖାଦ୍ୟପେୟରେ ଫାଷ୍ଟଫୁଡ଼, ଥଣ୍ଡା ପେୟ, ଚକୋଲେଟ୍ ଆଦିର ଉପଯୋଗ ଦ୍ରୁତ ଗତିରେ ବଢ଼ୁଥିବାରୁ ଏହାର କୁପ୍ରଭାବ ବିଶେଷ ଭାବେ ସେମାନଙ୍କର ଦାନ୍ତ ଉପରେ ପଡ଼ୁଛି। ଭୋଜନ ଚୋବାଇବା ଦ୍ୱାରା ମୁହଁ ଏବଂ ଅନ୍ତରରେ ଯେଉଁ କସରତ ହେଉଥିଲା ତାହା କ୍ରମଶଃ କମିବାରେ ଲାଗିଲା। ଏହାର ଦୁଷ୍ପରିଣାମ ସ୍ୱରୂପ ଦାନ୍ତ ପଂକ୍ତିବଦ୍ଧ ହୋଇ ରହେ ନାହିଁ, ଆବଡ଼ା ଖାବଡ଼ା ତଥା ଗୋଟିଏ ଅନ୍ୟ ଉପରେ ଲଦି ହୋଇଯାଏ ଏବଂ ମୁହଁର ଆକାର ମଧ୍ୟ କମିବାରେ ଲାଗେ। ଏକ ସର୍ବେକ୍ଷଣ ଅନୁସାରେ ଭାରତରେ ପ୍ରାୟ ଶତକଡ଼ା 60-80% ସ୍କୁଲ ପିଲା ତଥା ଶତକଡ଼ା 14-18 ବୟସ୍କ ଦାନ୍ତ ସମସ୍ୟାର ଶିକାର ହେଉଛନ୍ତି। ଡକ୍ଟର ହରିପ୍ରକାଶଙ୍କ କହିବା ଅନୁସାରେ ପିଲାଙ୍କୁ ଚୋବାଇ ପାରିବା ଭଳି ପଦାର୍ଥ ଯଥା ଫଳମୂଳ ଇତ୍ୟାଦି ଭୋଜନରେ ଦେବା ଉଚିତ। ଆଧୁନିକ ଖାଦ୍ୟପେୟର ପରିବର୍ତ୍ତିତ ଶୈଳୀ, ଫେସନ୍ ଏବଂ ଅସାବଧାନତା ସ୍ୱାସ୍ଥ୍ୟ ନିମନ୍ତେ ବିପଦ ସୂଚକ ସତର୍କ ଘଣ୍ଟି ଅଟେ। ଆମ ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ଯେମିତି ଅନ୍ନ ସେମିତି ମନ। ଅତଃ ଅପବିତ୍ର ପଦାର୍ଥ ତଥା ଅପବିତ୍ର ବାତାବରଣରେ ପ୍ରସ୍ତୁତ ହେଉଥିବା ଫାଷ୍ଟଫୁଡ଼ ଇତ୍ୟାଦିରୁ ନିଜ ପରିବାରକୁ ବଞ୍ଚାନ୍ତୁ ଏବଂ ନିଜେ ମଧ୍ୟ ବଞ୍ଚନ୍ତୁ। ଉଚ୍ଚ ତାପମାତ୍ରାରେ ଏତେ ବିଷମତା ବ୍ୟକ୍ତିର ପାଚନତନ୍ତ୍ର ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ଫଳରେ ବ୍ୟକ୍ତି ଖାଉଥିବା ଖାଦ୍ୟ ହଜମ ହୁଏ ନାହିଁ ଏବଂ ଦୁର୍ଗନ୍ଧ, ଗ୍ୟାସ ଉତ୍ପନ୍ନ ହୋଇ ଦାନ୍ତକୁ ବ୍ୟାପେ ଏବଂ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହୁଏ। ଥରେ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଗୋଟିଏ ଭଙ୍ଗା ଦାନ୍ତଙ୍କୁ ଏମିତି ଥଣ୍ଡା ପେୟ ଥିବା ବୋତଲ ଭିତରେ ପକାଇ ବନ୍ଦ କରି ଦିଆଗଲା। 10 ଦିନ ପରେ ପରୀକ୍ଷା କରିବା ନିମନ୍ତେ ଦାନ୍ତକୁ ବାହାର କଲା ବେଳକୁ ଦେଖାଗଲା ଦାନ୍ତ ସେ ବୋତଲ ଭିତରେ ନାହିଁ, ଅର୍ଥାତ୍ ତାହା ସମ୍ପୂର୍ଣ୍ଣ ମିଳେଇ ଯାଇଛି। ଟିକିଏ ଭାବ, ଟିକିଏ ବିଚାର କର, ଏତେ ମଜବୁତ ଦାନ୍ତ
ମଧ୍ୟ ଏହି ହାନିକାରକ ପେୟ ପଦାର୍ଥର ଦୁଷ୍ପ୍ରଭାବ ଯୋଗୁଁ ମିଳେଇ ନଷ୍ଟ ହୋଇଯାଉଛି। ତେବେ ନରମ ଓ କୋମଳ ଅନ୍ତ୍ରର ଅବସ୍ଥା କ'ଣ ହେଉଥିବ ଯେଉଁଥିରେ ହଜମ ହେବା ନିମନ୍ତେ ଏ ପେୟ ପଦାର୍ଥ ଘଣ୍ଟା ଘଣ୍ଟା ଧରି ପଡ଼ି ରହେ। ଟିକେ ଭାବ ତ ପିଲାମାନେ, କେବେ ବି ଫାଷ୍ଟଫୁଡ଼ ଏବଂ ଥଣ୍ଡା ପାନୀୟରୁ କେବେ ବି ନିଜ ପିଅ ନାହିଁ କିମ୍ବା ଅନ୍ୟକୁ ପିଆଅ ନାହିଁ, ଏଥିରୁ ବହୁ ଦୂରରେ ରୁହ। ଚା ଓ କଫିରେ 10 ପ୍ରକାରର ବିଷ ଥାଏ। ଟେନିନ୍ ନାମକ ବିଷାକ୍ତ ପଦାର୍ଥ 18% ଥାଏ, ଯାହା ପେଟରେ କ୍ଷତ ବା ଘା ଏବଂ ଗ୍ୟାସ୍ ଉତ୍ପନ୍ନ କରେ। ଥିନ୍ ନାମକ ବିଷ 3% ଥାଏ, ଯାହା ମନରେ ନିରସତା ଭାବ ଆସେ ଏବଂ ଫୁସ୍ଫୁସ୍ ଓ ମୁଣ୍ଡ ଭାରି ଭାରି ଲାଗେ। କେଫିନ୍ ନାମକ ବିଷ 2.75% ଥାଏ, ଯାହା ଶରୀରରେ ଏସିଡ୍ ତିଆରି କରେ ଏବଂ କିଡ଼୍ନୀ ବା ବୃକ୍କକୁ ଦୁର୍ବଳ କରିଦିଏ। ଭାଲାଟାଇଲ୍ ନାମକ ବିଷ ଅନ୍ତ୍ର ଉପରେ ହାନିକାରକ ପ୍ରଭାବ ପକାଏ। କାର୍ବନିକ୍ ଏସିଡ୍ ଦ୍ୱାରା ଏସିଡ଼ିଟି ବା ଅମ୍ଳତା ସୃଷ୍ଟି ହୁଏ। ପୈମିନ୍ ଦ୍ୱାରା ପାଚନ ଶକ୍ତି ଦୁର୍ବଳ ହୋଇଯାଏ। ଏରୋମୋଲିକ୍ ଅନ୍ତ୍ର ଉପରେ କୁପ୍ରଭାବ ପକାଏ। ସାଇନୋଚନ୍ ଅନିଦ୍ରା ତଥା ପକ୍ଷାଘାତ ପରି ଭୟଙ୍କର ରୋଗ ସୃଷ୍ଟି କରେ। ଆପ୍ରୋଲିକ୍ ଏସିଡ୍ ଶରୀର ନିମନ୍ତେ ଅତ୍ୟନ୍ତ ହାନିକାରକ ଅଟେ। ଫିନାଇଲ୍ ଉଚ୍ଚ ବିକାର ବା ରକ୍ତ ବିକାର ତଥା ନପୁଂସକତା ସୃଷ୍ଟି କରେ। ଏଣୁ ଚା ଅଥବା କଫି କଦାପି ପିଇବା ଉଚିତ ନୁହେଁ। ବିଶେଷ ଆବଶ୍ୟକ ପଡ଼ିଲେ ଆୟୁର୍ବେଦିକ ଚା ସେବନ କର। ତ ପିଲାମାନେ, ଦୟାକରି ଫାଷ୍ଟଫୁଡ଼ ଏବଂ ଥଣ୍ଡା ପେୟ ଏବଂ ଚା ଓ କଫିରୁ ଦୂରରେ ରୁହ, ଏବଂ ଅନ୍ୟକୁ ମଧ୍ୟ ଏବଂ ନିଜ ଘର ଏବଂ ପରିବାରର ସଦସ୍ୟଙ୍କୁ ମଧ୍ୟ ଏହାଠାରୁ ଦୂରରେ ରଖ। ଏହାଦ୍ୱାରା ତୁମର ମଙ୍ଗଳ ଏବଂ ତୁମ ପରିବାରର ନିଶ୍ଚିତ ମଙ୍ଗଳ ହେବ। ପିଲାମାନେ, ଜାଣିଲ ନା ଚା ଓ କଫି କେତେ ଖରାପ ଆମ ଶରୀର ପାଇଁ? ଚା ଓ କଫି ବିଷ ଅଟେ। ତ ଆସ ସମସ୍ତେ ଆଜି ସଂକଳ୍ପ କରିବା, ଭଲ ସଂସ୍କାର ଆପଣାଇବା ଏବଂ ଚା ଓ କଫିଠୁ ଦୂରରେ ରହିବା। ତ ଆସ ଏକ ସୁନ୍ଦର ଭଜନ ଗାଇବା। Hi।
ଜ୍ଞାନର ମଜା କଥା। ରୋଗୀ ଡକ୍ଟରଙ୍କୁ ପଚାରିଲେ, ସାର୍ ମୁଁ କିପରି ଓଜନ ହ୍ରାସ କରିବି? ଡକ୍ଟର କହିଲେ, ବେକକୁ ବାମ ଏବଂ ଡାହାଣକୁ ହଲେଇବ। ରୋଗୀ କହିଲା, ସାର୍ କେଉଁ ସମୟରେ? ଡକ୍ଟର କହିଲେ, ଯେତେବେଳେ ତୁମକୁ କେହି ଖାଦ୍ୟ ଦେବାକୁ ଆସନ୍ତି। ତ ଏଥିରୁ ଆମେ କ'ଣ ଶିକ୍ଷା ମିଳିଲା? ଆମର ଖାଦ୍ୟ ସମୟ ଏବଂ ଖାଦ୍ୟ ସ୍ୱାସ୍ଥ୍ୟ ଅନୁଯାୟୀ ହେବା ଉଚିତ। ବଜାର ଯୋଗ୍ୟ ଜିନିଷ ଯେପରି ଫାଷ୍ଟଫୁଡ଼୍ ଇତ୍ୟାଦି ଖାଇବା ପରିବର୍ତ୍ତେ କେବଳ ଘରେ ରନ୍ଧା ଖାଦ୍ୟ ଖାଇବା ସ୍ୱାସ୍ଥ୍ୟକର ଅଟେ। ପିଲାମାନେ, ଏବେ ଚାଲ କରିବା ଦେବମାନବ ହାସ୍ୟ ପ୍ରୟୋଗ। ତାଳି ବଜାଇ ଜୋରେ ଭଗବାନଙ୍କ ନାମ ନେଇ ଦୁଇ ହାତକୁ ଉପରକୁ ନେଇ ହସିବା। ସକାଳୁ ସକାଳୁ ଯଦି ଆମେ ହସିବା, ତାହେଲେ ଅନିଦ୍ରା ଓ ମାନସିକ ଅବସାଦରୁ ବଞ୍ଚିଯିବା। ଦୁନିଆ ଯାକର ବୈଜ୍ଞାନିକମାନେ ହସିବା ଉପରେ ବହୁତ ଅନୁସନ୍ଧାନ କରି ପାଇଲେ ଯେ ଏକ ମିନିଟର ମନଖୋଲା ହସ 45 ମିନିଟ୍ ପର୍ଯ୍ୟନ୍ତ ବିଶ୍ରାମର ଉର୍ଜା ଦିଏ। ପୂଜ୍ୟ ବାପୁଜୀ ମଧ୍ୟ କୁହନ୍ତି, ଖୁସିଠୁ ବଳି କିଛି ନାହିଁ ଏବଂ ଚିନ୍ତାଠୁ ବଡ଼ ଦୁଃଖ ନାହିଁ। ପିଲାମାନେ ଯେବେ ସକାଳୁ ବିଛଣାରୁ ଉଠି ହସନ୍ତି, ତ ଦିନଯାକ ପାଇଁ ନିଜର ବ୍ୟାଟେରୀକୁ ଚାର୍ଜ କରିଦିଅନ୍ତି। ତ ଆସନ୍ତୁ କରିବା ଦେବମାନବ ହାସ୍ୟ ପ୍ରୟୋଗ। ram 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 hari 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 बाल संस्कार केंद्र में बच्चों को अपनी संस्कृति से जुड़ने और भारतीय संस्कृति की अच्छाइयों के बारे में सोचने के लिए उत्साहित किया जाता है। hari hari o hari hari o hari hari o hari hari ab batayenge ye hanumanji ka roop hai। shubham karoti kalyanam आरोग्यं सुखसंपदां शत्रुबुद्धिविनाशाय दीपज्योति नमोस्तुते। दीपज्योति परब्रह्म दीपज्योति जनार्दन दीपो हरतु मे पापं संध्यादीपो नमोस्तुते। मन में बसा के गुरु मूर्ति उतारूं मैं गुरुवर तेरी आरती। मन में बसा के गुरु मूर्ति उतारूं मैं गुरुवर तेरी आरती। कृपा आपकी भव से है तारती कृपा आपकी भव से है तारती। उतारूं मैं गुरुवर तेरी
आरती मन में बसा के गुरु मूर्ति, मन में बसा के गुरु मूर्ति, उतारो मैं गुरुवर तेरी आरती, उतारो मैं गुरुवर तेरी आरती। ब्रह्मनाद विष्णु शंख भोले का डमरू, बोले सदा सृष्टि में सर्वोच्च है गुरु। ब्रह्मनाद विष्णु शंख भोले का डमरू, बोले सदा सृष्टि में सर्वोच्च है गुरु। वेद पुराणों में भी है यही लिखा, वेद पुराणों में भी है यही लिखा, ज्ञानियों विज्ञानियों ने है यही कहा। गुरुमुख से बोलती है माँ भारती, गुरुमुख से बोलती है माँ भारती, उतारो मैं गुरुवर तेरी आरती, उतारो मैं गुरुवर तेरी आरती। काम क्रोध मोह माया लोभ सताए, ज्ञान का प्रकाश सबसे मुक्ति दिलाए। काम क्रोध मोह माया लोभ सताए, ज्ञान का प्रकाश सबसे मुक्ति दिलाए। सतगुरु कृपा है तो काहे काहे डर, सतगुरु कृपा है तो काहे काहे डर, सतगुरु के नाम का अनोखा है असर। गुरु कृपा ही पापों को संहारती, गुरु कृपा ही पापों को संहारती, उतारो मैं गुरुवर तेरी आरती, उतारो मैं गुरुवर तेरी आरती। देवदंज यक्ष मनुज सबकी भावना, जानते हैं आप करते पूर्ण कामना। देवदंज यक्ष मनुज सबकी भावना, जानते हैं आप करते पूर्ण कामना। आपकी नजर से कोई भेद ना छुपा, आपकी नजर से कोई भेद ना छुपा, आपकी नजर से कोई भेद ना छुपे, आपकी नजर से कोई भेद ना छुपे। आप अगर चाहें तो काल रथ रुके, आपकी दया दृष्टि दुख निवारती, आपकी दया दृष्टि दुख निवारती, उतारो मैं गुरुवर तेरी आरती, उतारो मैं गुरुवर तेरी आरती। मन में बसा के तेरी मूर्ति, मन में बसा के तेरी मूर्ति, उतारो मैं गुरुवर तेरी आरती, उतारो मैं गुरुवर तेरी आरती, उतारो मैं गुरुवर तेरी आरती, उतारो मैं गुरुवर तेरी आरती। स्वामी मोहिना विसारियो चाहे लाख लोग मिल जाएं, हम सम तुमको बहुत हैं, तुम सम हमको नाहीं। दीन दयाल को विनती सुनहु गरीब नवाज, जो हम पूत कपूत हैं तो है पिता तेरी लाज। हरि हरि ओ ओ, साधक मांगे मांगना प्रभु दी जो मोहि दूर, बापू हमारे स्वस्थ रहे आयु लंबी हो, दर्शन जल्दी हो। हरि हरि ओ ओ, ओम तं नमामि हरिं परम, ओम तं नमामि हरिं परम, ओम तं नमामि हरिं परम। ओम सहनावतु सहनो भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ओम शांति ही शांति ही शांति ही, श्री सद्गुरुदेव भगवान की जय। पिला माने केमिति लागिला आजिर अमर
बाल संस्कार केन्द्रर भिडियो पाठ्यक्रम आमे माने प्रति सप्ताह रे एही दिन एही समय रे भेटिबा। आपण मानंकु केमिति लागिला आपण माने ईमेल व्हाट्सएप किंबा फोन द्वारा कही परिबे। आमर ईमेल आईडी हला bskamd@gmail.com एवं व्हाट्सएप नंबर 7600325666। आम फोन नंबर हला 0793987749 किंबा 50 किंबा 51।